ଆମ ଘର ପାଖ ବିଲ କେତେ ପ୍ରକାର ପରିବା ଲଗାଯାଇଛି। ଏଇଟା ଆମ ଘର ଛାତ ଉପର ସବୁ ପ୍ରକାର ଫଳ ଗଛ, ବାତାବି ଗଛ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବି ବାତାବି ହେଇଛି ଦେଖନ୍ତୁ, ବହୁତ ସାରା ବାତାବି ହେଇଛି ଦେଖନ୍ତୁ। ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ପିଜୁଳି ଗଛ, ସବୁ ପ୍ରକାର ଗଛ, ଆଖୁ, ଆଳୁ, ସବୁ ପ୍ରକାର ଫସଲ ପନିଆରେ ଏଠି କରାଯାଇଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ପରିବେଶ, ମୋତେ ତ ଏ ପରିବେଶ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣାଇବେ।